ମିସେସ୍ ମହାପାତ୍ର ବହୁମାତ୍ରାରେ ଗର୍ବୀ, ବଦ୍ରାଗୀ, ଅହଙ୍କାରୀ, ଯେକୌଣସି ବିଶେଷଣ ତାଙ୍କ ଆଗରେ ଲଗେଇଲେ ଚଳିବ। ନିଜ ଘରର ଚାକର ବାକର ଠାରୁ ଆରମ୍ଭ କରି ଦୁନିଆର ସବୁ ଗରିବମାନଙ୍କୁ ସେ ବହୁତ ପୋକ ମାଛି ଭଳିଆ ଦେଖନ୍ତି। ଦିନେ ସକାଳୁ ସକାଳୁ ଉଠି ମୋବାଇଲରେ ଖବର ପଢ଼ିବା ସହିତ ଗରମ ଗରମ କଫି ପିଉଥାନ୍ତି। କିଛି ସମୟ ପରେ ତାଙ୍କ ପିଏ ଆସି କହିଲା ଯେ ଆଜି ତାଙ୍କର ତିନିଟା ପ୍ରୋଗ୍ରାମରେ ଯୋଗ ଦେବାର ଅଛି। କେଉଁଠି ଗୋଟେ ନାରୀ ସୁରକ୍ଷା ଉପରେ ମୁଖ୍ୟ ବକ୍ତା ହେବେ, ଆଉ କେଉଁ ଗୋଟେ ବସ୍ତିରେ ତାଙ୍କୁ ଖାଦ୍ୟ ବଣ୍ଟନ କରିବାର ଅଛି କେଉଁ NGO ତରଫରୁ, ଆଉ କେଉଁ ଗୋଟେ ଦିବ୍ୟାଙ୍ଗ ସଭାରେ କାହାକୁ ଗୋଟେ ସମ୍ବର୍ଦ୍ଧିତ କରିବାର ଅଛି। ଏସବୁ ପ୍ରୋଗ୍ରାମକୁ ଯିବାକୁ ତାଙ୍କୁ ଆଦୌ ଇଚ୍ଛା ନଥାଏ, କିନ୍ତୁ କ'ଣ କରିବେ, ଆଗାମୀ ନିର୍ବାଚନରେ ଠିଆ ହେବେ ବୋଲି ଯେବେଠୁ ମନସ୍ଥ କରିସାରିଲେଣି ସେବେଠୁ ଏଭଳି ଅଳ୍ପ ବହୁତ ନାଟକ ତ ତାଙ୍କୁ କରିବାକୁ ପଡ଼ୁଛି। ଡ୍ରାଇଭର ଗାଡ଼ି ବାହାର କଲା। ଗାଡ଼ିଟି ଗେଟ୍ ଆଗକୁ ଗଲା ମାତ୍ରେ ଗେଟ୍ ପାଖରେ ସଡନ୍ ବ୍ରେକ୍। ମ୍ୟାଡ଼ାମ୍ ଧରିଥିଲେ ମୋବାଇଲ, ଆଗକୁ ଝୁଙ୍କି ଗଲେ। କଡ଼ମଡ଼ କରି ଡ୍ରାଇଭରର ମୁହଁକୁ ଅନେଇଲେ। ଡ୍ରାଇଭରଟି ବହୁତ କାକୁସ୍ଥ ସ୍ୱରରେ କହିଲେ, ମ୍ୟାଡ଼ାମ୍ ମୋର କିଛି ଦୋଷ ନାହିଁ, ଆଗରେ ସେ ବୁଢ଼ାଟା। ମ୍ୟାଡ଼ାମ୍ ଦେଖିଲେ ଆଗରେ ଗୋଟେ ଛିଣ୍ଡା ଗାମୁଛା ପିନ୍ଧା ଅପରିଷ୍କାର ବୁଢ଼ାଟେ ତାଙ୍କ ଡୋର ପାଖକୁ ପଳେଇ ଆସୁଛି। ମ୍ୟାଡ଼ାମଙ୍କ ପାଦ ଭିତରୁ ନିଆଁ ଜଳିଗଲା। ଗୋଟେ ଅସଭ୍ୟ ବର୍ବର ମଣିଷ ତାଙ୍କର ଦାମୀ କାରର କାଚକୁ ଛୁଇଁବ। ସାଙ୍ଗେ ସାଙ୍ଗେ ରାଗିକି ଦରୱାନକୁ କହିଲେ, ଇଏ ମୂର୍ଖକୁ ବାହାର କର ମୋ ଆଖି ସାମ୍ନାରୁ। ଏମାନଙ୍କର କାମଧନ୍ଦା ନାହିଁ, ସକାଳୁ ସକାଳୁ ଆସି ମୁହଁ ଦେଖେଇ ଦିନଟାକୁ ଖରାପ କରିବାକୁ ବସନ୍ତି, ବାହାର କରାଙ୍କୁ। ଦରୱାନ ବିଚାରା କ'ଣ କରିବ? ବୁଢ଼ାକୁ କହିଲା, ଆରେ ତୁ କାହିଁ ସେମିତି ହଉଛୁ? ତତେ କ'ଣ ଗାଡ଼ି ତଳେ ମରିବାକୁ ଇଚ୍ଛା? ଯା ପଳା ଏଠୁ। ମ୍ୟାଡ଼ାମ୍ କାରରେ ବସି ଚାଲିଗଲେ। ସେ ଘଟଣାର କିଛି ଦିନ ପରେ ମ୍ୟାଡ଼ାମ୍ ତାଙ୍କ ଝିଅକୁ କାରରେ ନେଇ ସ୍କୁଲକୁ ଛାଡ଼ିବାକୁ ଯାଉଥାନ୍ତି। CBSE ବୋର୍ଡ଼ର ପ୍ରଥମ ଦିନ ପରୀକ୍ଷା। ଯାଉଛନ୍ତି, ଏଜି ଛକ ପାଖରେ ନାଲିବତୀ ଜଳିଗଲା। ପୁଣି ଡ୍ରାଇଭର ଗାଡ଼ିଟାକୁ ରୋକିଦେଲା। ମ୍ୟାଡ଼ାମ୍ ଦେଖିଲେ ବାଁ ପଟ ଫୁଟପାଥରେ 4 ଜଣ ଲୋକ ଗୋଟେ କୋକେଇକୁ କାନ୍ଧେଇ ନେଉଛନ୍ତି। ସାଙ୍ଗେ ସାଙ୍ଗେ ଝିଅକୁ ଡାକି କହିଲେ, ଦେଖ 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 କୋକେଇଟି ଯାଉଛି, ଆଜି ତ ଦିନଟି ବହୁତ ଭଲ ହେବ, ନମସ୍କାର କର ନମସ୍କାର କର। କୋକେଇଟି ଠିକ୍ ମ୍ୟାଡ଼ାମଙ୍କ ଗାଡ଼ି ଆଗ ଦେଇକି ଯେତେବେଳେ ପାସ୍ କଲା, ଡ୍ରାଇଭରଟିର ନଜର ପଡ଼ିଗଲା କୋକେଇ ଉପରେ ଶୋଇଥିବା ଲୋକଟା ଉପରେ। ତାର ମୁହଁଟା ମିଶୁଥିଲା ଠିକ୍ ସେଦିନର ସେଇ ବୁଢ଼ାର ମୁହଁ ସହିତ, ଯିଏ ପୁରା ଦରିଦ୍ର, ଛିଣ୍ଡା ଡ୍ରେସ୍ ପିନ୍ଧି କରୁଣ ବିକଳ କଣ୍ଠରେ ମ୍ୟାଡ଼ାମକୁ 2ଟା ଖାଇବାକୁ ମାଗିବାକୁ ଆସିଥିଲା। ଆଉ ମ୍ୟାଡ଼ାମ୍ ଦରୱାନ ହାତରେ ତାକୁ ଧକ୍କା ଦେଇ ବାହାର କରିଦେଲେ। ଡ୍ରାଇଭରଟି ବୁଝିଗଲା, ଏଠି ବଞ୍ଚିବା ଲୋକର କିଛି ମୂଲ୍ୟ ନଥାଏ, ବରଂ ମରିଗଲେ ସେ ପୂଜା ପାଏ। ସାଙ୍ଗେ ସାଙ୍ଗେ ଶୁଣିଲା ମ୍ୟାଡ଼ାମ୍ ଝିଅକୁ କହୁଛନ୍ତି, ଦେଖିଲୁ ତ ଆଜି ତ ପରୀକ୍ଷା ନିଶ୍ଚିତ ଭଲ ହେବ, ଆଜି ତ ଦିନଟା ବହୁତ ଭଲରେ ଯିବ। ଅଣୁଗଳ୍ପର ଲେଖିକା ରୂପାଲି ମହାରଣା। ଗଳ୍ପଟି ଭଲ ଲାଗିଲେ ତାକୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।